କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାଙ୍ଗମାନେ। ଡଙ୍ଗାରେ ଫୁଲ ଦେବା ପାଇଁ ବାବୁ ଆମର ଟର୍ଚ୍ଚ ଜଳାଇ ଫୁଲ ତୋଳିବାରେ ଲାଗି ପଡୁଛନ୍ତି। ଆମ ଆଗରୁ ଇଏ ତାର ଜ୍ୟାକେଟ୍ ପିନ୍ଧି ପୁରା ପ୍ରସ୍ତୁତ ହେଇସାରିଛି ଡଙ୍ଗା ଭସେଇବାକୁ ଯିବା ପାଇଁ। ଡଙ୍ଗା ସବୁ ଡଲାରେ ରଖି ଆମେ ଚାଲିଲୁ ପୋଖରୀ ପାଖକୁ। ପ୍ରଥମେ ଯାଇ ବାବା ମାଙ୍କୁ ଦର୍ଶନ ସାରି ଲାଗିଗଲୁ ଡଙ୍ଗାରେ ମହମବତୀ ଲଗେଇବାରେ। କିନ୍ତୁ ପ୍ରଥମ ଡଙ୍ଗା ଗୁଗୁଲ ଆମର ହିଁ ଭସେଇଲା। ଡଙ୍ଗା ଭସେଇ ସାରି ମୁଁ ଶୀଘ୍ର ଘରକୁ ଚାଲି ଆସିଲି, କାରଣ ମୋତେ କିଛି ଆଜି ଅଲଗା ପ୍ରକାର ରଙ୍ଗୋଲି ବନେଇବାର ଥିଲା। ଆଉ ମୋତେ ହଇରାଣ କରିବା ପାଇଁ ଇଏ ବି ଏଠି ଉପସ୍ଥିତ ହେଇସାରିଛି। ତ ମୁଁ କିଛି ଭାବି ନପାରି ଶେଷରେ ଆଙ୍କିଲି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ରଙ୍ଗୋଲି। ସାଙ୍ଗମାନେ, ମୋ ମୁର୍ଜଟି ଆପଣମାନଙ୍କୁ କେମିତି ଲାଗିଲା? ଆମ ଗାଁର ରାମ ସୀତା ମନ୍ଦିରରେ ପୂଜା ଜାକଜମକରେ ହୁଏ। ତ ସେଥିପାଇଁ ମୋ ଭଉଣୀମାନେ ଆଜି ଆମ ଘରକୁ ଆସିଥିଲେ। ତ ଆମେ ସବୁ ମିଳିମିଶି ଚାଲିଲୁ ମନ୍ଦିର। ମନ୍ଦିର ତ ପୂଜା କରିବା ପାଇଁ ବହୁତ ଲୋକ ଆସିଥିଲେ, କିନ୍ତୁ ସେଠାରେ ପଡ଼ିଥିବା ରଙ୍ଗୋଲି ବି ପୂଜା ପାଠର ମହତ୍ଵକୁ ସୁନ୍ଦର ରୂପ ଦେଉଥିଲା। ବଜରଙ୍ଗବାଲିଙ୍କୁ ଦର୍ଶନ କଲୁ ଆଉ ପ୍ରଣାମ କରି ଚାଲିଲୁ ପୋଖରୀ ପାଖକୁ, କାରଣ ଆମ ଗାଁର ସବୁଠାରୁ ବଡ଼ ବୋଇତ ମନ୍ଦିର ପାଖରେ ହିଁ ହେଉଥିଲା। ଲୋକମାନେ ବି ମନଭରି ଫଟୋ ଉଠାଉଥିଲେ। ଆମେ ପତ୍ର ଧରି ଛିଡ଼ା ହେଇଗଲୁ ଧାଡ଼ିରେ। ଆପଣମାନେ ତ ଜାଣିଥିବେ, ମନ୍ଦିର ଆସି ପ୍ରସାଦ ନ ଖାଇ ଚାଲିଯିବାଟା ଭଲ କଥା ନୁହଁ। ମନ୍ଦିର ପାଖରୁ ଫେରିବା ପରେ ମୋ ଭଉଣୀମାନେ ଫେରିଗଲେ ଘରକୁ। ସାଙ୍ଗମାନେ, ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାକୁ କେମିତି ଭାବରେ ପାଳନ କଲେ, କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ।